ଲାପଟପ୍ କିଣିବି ନା ଡେସ୍କଟପ୍? I think ମୋ ମତରେ ଲାପଟପ୍ ନେବା କମ୍ଫର୍ଟେବଲ ରହିବ, କାରଣ ଲାପଟପକୁ ସାଙ୍ଗରେ ସବୁ ଜାଗାକୁ ନେଇପାରିବି। ଆରେ ନା, ବୋଧେ ଡେସ୍କଟପ୍ ନେବାଟା ଠିକ ରହିବ। ବହୁତ କନଫ୍ୟୁଜନ। ୱେଲ୍, ଯେତେବେଳେ ଆପଣ ଷ୍ଟଡି ପାଇଁ କିମ୍ବା ନିଜ କାମ ପାଇଁ କମ୍ପ୍ୟୁଟର ନେବାକୁ ଚାହୁଁଛନ୍ତି, ମାଇଣ୍ଡରେ ବହୁତ କନଫ୍ୟୁଜନ ହୁଏ ଯେ କଣ କିଣିବାଟା ଆମ ପାଇଁ ପରଫେକ୍ଟ ଓ ବେଟର ହେବ। ୱେଲ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ କ୍ଲିୟର ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୀବ, ଆପଣମାନଙ୍କୁ ସଞ୍ଜୀବ ପୋର୍ଟାଲର ଏକ ନୂଆ ଭିଡିଓକୁ ସ୍ୱାଗତ ଜଣାଉଛି। ଡେସ୍କଟପ୍ କିମ୍ବା ଲାପଟପ୍ କିଣିବା ପୂର୍ବରୁ ଆପଣଙ୍କୁ ଏମାନଙ୍କ ମଧ୍ୟରେ କିଛି ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଜଣାଥିବା ଦରକାର, ଯାହାକୁ ଆପଣ ଜାଣିବା ପରେ ଡିସାଇଡ୍ କରିପାରିବେ କି ଆପଣଙ୍କୁ କଣ କିଣିବା ବେଟର ରହିବ। ଯେଉଁଥିରେ ସବୁଠାରୁ ପ୍ରଥମେ ଆସେ କଷ୍ଟ, ମାନେ ପ୍ରାଇସ୍। ଯେତେବେଳେ ଆପଣ ନୂଆ କମ୍ପ୍ୟୁଟର କିମ୍ବା ଲାପଟପ୍ କିଣିବା ପାଇଁ ଭାବୁଛନ୍ତି, ତ ସବୁଠାରୁ ପ୍ରଥମେ ଆପଣଙ୍କ ମାଇଣ୍ଡରେ ଆସେ ପ୍ରାଇସ୍ ବିଷୟରେ ଓ ଆମେ ଗୋଟେ ବଜେଟ ସେଟ୍ କରୁ, ଯାହାକି ତା ଉପରକୁ ଆମେ ଯାଇପାରିବା ନାହିଁ। ଯେତେ ବି ଡେସ୍କଟପ୍ କମ୍ପ୍ୟୁଟର ଆସେ, ସେ ସବୁ ଲାପଟପ୍ ତୁଳନାରେ ଶସ୍ତା ପଡେ। ଯଦି ଆପଣଙ୍କ ବଜେଟ ହେଉଛି 30,000 ଓ ଆପଣ ସେଥିରେ ଲାପଟପ୍ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିରେ ମିଳିଥିବା ସ୍ପେସିଫିକେସନ ଆପଣଙ୍କ କାମ ପାଇଁ ଇନଫ୍ ନୁହେଁ, ଆପଣ ସେମ୍ ବଜେଟରେ ଡେସ୍କଟପ୍ କିଣିଲେ ଆପଣଙ୍କୁ ସୁଇଟେବଲ ପଡିବ। ତ ସିମ୍ପଲ କଥା, ଯଦି ଆପଣଙ୍କ ବଜେଟ କମ ଓ ଅଧିକ ସ୍ପେସିଫିକେସନ ଦରକାର, ତ ସେତେବେଳେ ଆପଣ ଲାପଟପ୍ ବଦଳରେ ଡେସ୍କଟପ୍ କିଣିପାରିବେ। ନେକ୍ସଟ ଆସୁଛି ପୋର୍ଟେବିଲିଟି। ଏହା ହେଉଛି ସବୁଠାରୁ ବଡ ଡିଫରେନ୍ସ ଲାପଟପ୍ ଓ ଡେସ୍କଟପ୍ ଭିତରେ। ଲାପଟପ୍ କୁ ଆପଣ କୌଣସି ପ୍ଲେସକୁ ନିଜ ସହିତ କ୍ୟାରି କରିପାରିବେ। ସେଇ ଜାଗାରେ ଡେସ୍କଟପ୍ କୁ କ୍ୟାରି କରିବା ଅସମ୍ଭବ। ଯଦି ଆପଣଙ୍କ ଅଧିକାଂଶ କାମ ଘର ବାହାରେ ରହୁଛି, ସେ ଜାଗାରେ ଆପଣଙ୍କୁ ଲାପଟପ୍ ନେବା କନଭିନିଏଣ୍ଟ ରହିବ। କିନ୍ତୁ ଯଦି ଆପଣଙ୍କ କାମ ଘରୁ କରିପାରିବେ, ସେ ଜାଗାରେ ଆପଣ ଡେସ୍କଟପ୍ ନେବା ଠିକ ରହିବ। ନେକ୍ସଟ ହେଉଛି ସ୍କ୍ରିନ୍ ସାଇଜ। ଡେସ୍କଟପ୍ କିଣିବାରେ ସବୁଠାରୁ ଭଲ ଆଡଭାଣ୍ଟେଜ ହେଉଛି, ଆପଣ ଯେକୌଣସି ସାଇଜର ମନିଟର ଏଥିରେ କନେକ୍ଟ କରିପାରିବେ। ଯଦି ଆପଣଙ୍କ ସ୍କ୍ରିନ୍ ସାଇଜ ଛୋଟ ଅଛି ଓ ଆପଣ ତା ବଦଳରେ ଗୋଟେ ବଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଇଜିଲି ବଡ ଡେସ୍କଟପ୍ କନେକ୍ଟ କରିପାରିବେ। ସେହିପରି ଲାପଟପରେ ସ୍କ୍ରିନ୍ ଫିକ୍ସ ଥାଏ, ଆପଣ ମାନଙ୍କୁ ଜଣାଥିବ, ଯାହାକି ଆମେ ତାକୁ ଇନକ୍ରିଜ କରିପାରିବା ନାହିଁ। ଆପଣ ଚାହିଁଲେ ଲାପଟପ୍ ସହ ପ୍ରୋଜେକ୍ଟର କିମ୍ବା ବଡ ସ୍କ୍ରିନ୍ ମନିଟର ଏକ୍ସଟର୍ନାଲ ଭାବେ କନେକ୍ଟ କରିପାରିବେ। ଯଦି ଆପଣ ଭିଡିଓ ଏଡିଟିଂ କରୁଛନ୍ତି କିମ୍ବା ଆପଣ ଜଣେ ଗେମର ଅଟନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ବଡ ସ୍କ୍ରିନ୍ ଆବଶ୍ୟକ ପଡିପାରେ, ଯାହାକି ଗୋଟେ ଡେସ୍କଟପରେ ଆପଣ ଯେତେବେଳେ ଚାହିଁଲେ ଇନକ୍ରିଜ କରିପାରିବେ। ନେକ୍ସଟ ହେଉଛି ଅପଗ୍ରେଡିଂ। ଏହା ହେଉଛି ସବୁଠାରୁ ବଡ ଡିଫରେନ୍ସ ଲାପଟପ୍ ଓ ଡେସ୍କଟପ୍ ମଧ୍ୟରେ। ଡେସ୍କଟପରେ ଅପଗ୍ରେଡ କରିବା ବହୁତ ସହଜ। ଆପଣ ଯଦି ଗୋଟେ ଲୋ ଏଣ୍ଡର ଡେସ୍କଟପ୍ ବ୍ୟବହାର କରୁଛନ୍ତି ଓ ସେଥିରେ ପ୍ରୋସେସର, ର୍ୟାମ୍ କିମ୍ବା ଷ୍ଟୋରେଜ ୟୁନିଟକୁ ଅପଗ୍ରେଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହିଁଲେ ନିଜେ ଘରେ ବସି ଫିକ୍ସ କରିପାରିବେ। କିନ୍ତୁ ଲାପଟପରେ ଆପଣଙ୍କୁ ପ୍ରୋବ୍ଲେମ ହୋଇପାରେ। ହଁ, ଆପଣ ଲାପଟପରେ ରାମ୍ ଓ ଷ୍ଟୋରେଜକୁ ଅପଗ୍ରେଡ କରିପାରନ୍ତି, କିନ୍ତୁ ଏହା ପାଇଁ ଆପଣଙ୍କୁ ଟେକ୍ନିସିଆନର ଆବଶ୍ୟକ ପଡିପାରେ। ନେକ୍ସଟ ହେଉଛି ପରଫର୍ମାନ୍ସ। ୱେଲ୍, ଯେତେବେଳେ ଆପଣ ଗୋଟେ ନୂଆ ଲାପଟପ୍ କିମ୍ବା ଡେସ୍କଟପ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଟପ୍ ପ୍ରାୟୋରିଟି ରୁହେ କି କମ୍ପ୍ୟୁଟରର ପରଫର୍ମାନ୍ସ। ୱେଲ୍, ଦେଖିବା ପାଇଁ ଗଲେ ଡେସ୍କଟପ୍ ଲାପଟପ୍ ତୁଳନାରେ ପରଫର୍ମାନ୍ସରେ ଅଧିକା ପଏଣ୍ଟ ପାଇବ। ସେଥିପାଇଁ ଆପଣ ଦେଖିଥିବେ, ଯେତେ ସବୁ ବଡ ବଡ ଗେମର କିମ୍ବା 4K video editing କରୁଥିବା ଲୋକ ଡେସ୍କଟପ୍ କୁ ବ୍ୟବହାର କରନ୍ତି, କାରଣ ଏଥିରେ ପରଫର୍ମାନ୍ସ ଲାପଟପ୍ ତୁଳନାରେ ଟପ୍ ଲେଭେଲରେ ମିଳେ। ଯଦି ଆପଣ ଅଧିକ ହାଇ ଏଣ୍ଡ ଲାପଟପ୍ କିଣିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଗେମିଂ, ହାଇ ଲେଭେଲ ଭିଡିଓ editing ସହ ଟପ୍ ପରଫର୍ମାନ୍ସ ବି ମିଳୁଥିବ, ତ ସେଇଭଳି ଲାପଟପ୍ ର ପ୍ରାଇସ୍ ଡେସ୍କଟପ୍ ତୁଳନାରେ ଅଧିକ ଆସିଯିବ। ୱେଲ୍, ଏହା ଥିଲା ଲାପଟପ୍ ଓ ଡେସ୍କଟପ୍ ମଧ୍ୟରେ ଥିବା କିଛି ଡିଫରେନ୍ସ। ତ ବର୍ତ୍ତମାନ ଆପଣ ଜାଣିଲେ, ଡେସ୍କଟପ୍ ଲାପଟପ୍ ତୁଳନାରେ ସବୁ କ୍ଷେତ୍ରରେ ଟିକେ ଆଗୁଆ ରହୁଛି। କିନ୍ତୁ ଏହା ଆପଣଙ୍କ ଆବଶ୍ୟକତା ଉପରେ ଡିପେଣ୍ଡ କରେ କି ଆପଣ କଣ ନେବା କନଭିନିଏଣ୍ଟ ରହିବ। ଆପଣଙ୍କ ଅଧିକାଂଶ କାମ ଯଦି ଘରେ ବାହାରେ ହେଉଛି, ତ ଆପଣଙ୍କୁ ଲାପଟପ୍ ନେବାଟା କନଭିନିଏଣ୍ଟ ଅଟେ। କିମ୍ବା ଯଦି ଆପଣ ଘରେ ରହି ସବୁ କାମ କରିପାରିବେ ଓ ଗେମିଂ, ଭିଡିଓ ଏଡିଟିଂ ବି ଆପଣଙ୍କ ପ୍ରାୟୋରିଟିରେ ରହୁଛି, ତ ସେ କ୍ଷେତ୍ରରେ ଆପଣ ଡେସ୍କଟପ୍ ନେବା ହିଁ ଠିକ ରହିବ। ତ ଆପଣ କଣ କିଣିବା ପାଇଁ ଡିସାଇଡ୍ କଲେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଯଦି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ।